ଦେଇ ରଖିବା ଆମ ପାଶର ଦୁଃଖ ପାୟ କରି ରହିବୁରେ ଧନ ରାଜା ହେବୁ ତୁ ରାଜ୍ୟର ଏତ ବୋଲି ଧନ ଏତ ବୋଲି କିଛି ଧନ ରତ୍ନ ଦେଇ କହିଲେ ତାକୁ ବଚନ ପିତା ମାତା କିଏ ଗୁରୁକୁ କରିବୁ ବୋଲି ସଦାଇ ମଶାନ ମଧ୍ୟରୁ ସୁନା ସିନ୍ଧୁ କରୁ ପକ୍ଷିର କରେଇ ପ୍ରକାଶ ଜୀବଦାନ ଦେଇ ନଗର ମନ୍ଦିରେ ଭିକ୍ଷା କରି କରି ରେଟି ମନ୍ଦିର ଠାକୁର ସେଇ ପିତା କଥା କରି ମୁଖ ଧରି ମଶାନକୁ ଗଲେ ସେଠି ପ୍ରକାଶ ମଶାନ ମଧ୍ୟରେ ପକ୍ଷିର ବସେ ପ୍ରବେଶ ହୋଇଲି କହନ ଭକ୍ତ ଦେଖିନ କରି ଅଗ୍ନି ହୋଇଲେ କାନନ୍ଦନ ଏଟା କାଇଁ ତ ସାହସ ଭିତରେ ଅଗ୍ନି ପରିଧାନ ଆଉ ପରେ ପଡ଼ିଗଲେ କ୍ଷମା ଜୟ ପକ୍ଷିର ମଣି ବୈୟାନ ତୁମେ ଜଗତ ମଧ୍ୟରେ ଗୁଣଦାତା ଲକ୍ଷ୍ମୀ ବିମଳାଙ୍କ ପାଦରେ ଜଣାଣ ଯଜମାନଙ୍କର ଦୁଃଖ କରିବ ତାରଣ ଧନରାତ୍ରି ଲକ୍ଷ୍ମୀ ଦେବୀ ପ୍ରଭୁଙ୍କ କରଣୀ ଭକ୍ତି ପୁଷ୍ପ ପାଦ୍ୟ ରଗେ କରଇ ବରଣୀ ଆନନ୍ଦ ବଜାର ଠାରେ କୈବଲ୍ୟ କଣିକା ଯେଉଁଠାରେ ହୁଏ ଭାତ ଡାଲି ପିଠା ବିକା ସେଠା ବର ମହିମାରେ ହୋଇ ମଣ୍ଡିତ।